नमस्कार बंधुगण, ओडिया नीतिवाणी चैनल को आपण मानकु स्वागत। बंधुगण, आम हिंदू धर्म अनुसार 12 मासरे 13 पर्व पालन करा जाई थाए। सेथि मध्यरु माँ लक्ष्मीଙ୍କର सुदशा व्रत हेउची अन्यतम। आगकु आसुची सुदशा व्रत। तेबे बंधुगण, आज आसंतु जानिबा सुदशा व्रत काहेकि पालन करा जाए। सुदशा व्रत हेउची माँ लक्ष्मीଙ୍କର पूजा। ओडिया घरर सधवा नारी माने एहाकु पालन करिथांती। एहा मना जाइअछि कि एही व्रतरे माँ लक्ष्मी संतुष्ट हेले घर धन धान्य एवं सुख समृद्धिरे भरी रहिथाए। एही दिन ओडिया घरर नारी माने उपवास रही एही व्रतकु पालन करिथांती। एही व्रतटिकु शुक्ल पक्ष दशमी तिथि गुरुवार दिन पालन करा जाइथाए। ସେହି ଦିନ ସୂର୍ଯ୍ୟ ଉଦୟ ସମୟରେ ଦଶମୀ ତିଥି ପଡ଼ୁଥିବ ଏବଂ ଶୁକ୍ଳ ପକ୍ଷ ଗୁରୁବାର ପଡ଼ୁଥିବ, ତାହେଲେ ସେହି ଦିନଟିକୁ ସୁଦଶା ବ୍ରତ ଭାବରେ ପାଳନ କରାଯାଇଥାଏ। ଶାସ୍ତ୍ର ପୁରାଣ ଅନୁସାରେ କୁହାଯାଇଅଛି କି ପ୍ରଥମେ ସ୍ୱର୍ଗରେ ଅପ୍ସରାମାନେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୁଦଶା ବ୍ରତ ପାଳନ କରୁଥିଲେ। ପରେ ପରେ ମର୍ତ୍ତ୍ୟରେ ମଧ୍ୟ ଏହାକୁ ପାଳନ କରାଗଲା। ମର୍ତ୍ତ୍ୟ ମଣ୍ଡଳରେ ସୁଦଶା ବ୍ରତ କାହିଁକି ଆରମ୍ଭ ହେଲା, ଚାଲନ୍ତୁ ଜାଣିବା ଗୋଟିଏ ଛୋଟିଆ ଗପ ମାଧ୍ୟମରେ। ସତ୍ୟ ଯୁଗର କଥା। ଅବନ୍ତୀ ବୋଲି ଗୋଟିଏ ନଗରୀ ଥିଲା ଏବଂ ସେହି ନଗରୀରେ ରହୁଥିଲେ ଦ୍ୱିଜବର ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀବତୀ। ଲକ୍ଷ୍ମୀବତୀ ସର୍ବଦା ମା ଲକ୍ଷ୍ମୀଙ୍କର ବ୍ରତ କରୁଥିଲେ। ଥରେ ସେ ବ୍ରତକୁ କୂଳରେ ରଖି ଜଳ ଆଣିବା ପାଇଁ ନଦୀ ମଧ୍ୟକୁ ପ୍ରବେଶ କଲେ ଏବଂ ସେହି ବ୍ରତଟିକୁ ଚିଲ ନେଇଯାଇଥିଲା ଏବଂ ସେହି ବ୍ରତଟିକୁ ନ ପାଇ ଲକ୍ଷ୍ମୀବତୀ ଜଙ୍ଗଲ ମଧ୍ୟରେ କାନ୍ଦିବାକୁ ଲାଗିଲେ ଏବଂ ସେହି ଜଙ୍ଗଲ ବାଟ ଦେଇ ନଳ ରାଜାଙ୍କର ସୈନ୍ୟମାନେ ଯାଉଥିଲେ। ସେମାନେ ଲକ୍ଷ୍ମୀବତୀଙ୍କୁ ଧରି ନଳ ରାଜାଙ୍କ ପାଖକୁ ନେଇଗଲେ। ରାଜା ନଳ ଯେତେବେଳେ ପଚାରିଲେ, ଲକ୍ଷ୍ମୀବତୀ ତୁମେ କାହିଁକି ଜଙ୍ଗଲରେ କାନ୍ଦୁଥିଲ, ସେତେବେଳେ ଲକ୍ଷ୍ମୀବତୀ ରାଜାଙ୍କୁ ଶପଥ କରାଇନେଲେ କି ମୁଁ ଯାହା ମାଗିବି ଆପଣଙ୍କୁ ମୋତେ ତାହା ଦେବାକୁ ପଡ଼ିବ ଏବଂ ଲକ୍ଷ୍ମୀବତୀ ରାଜାଙ୍କୁ ରାଣୀଙ୍କର ବ୍ରତ ମାଗିନେଲେ ଏବଂ ନଳ ରାଜା ସତ୍ୟ ରକ୍ଷା କରି ରାଣୀ ଦମୟନ୍ତୀଙ୍କର ବ୍ରତ ଲକ୍ଷ୍ମୀବତୀଙ୍କୁ ପ୍ରଦାନ କଲେ। ଏହା ଫଳରେ ରାଜା ନଳ ଧନଧାନ୍ୟ ଏବଂ ରାଜ୍ୟ ହରାଇଥିଲେ। ରାଜା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଛଡ଼ା ହୋଇଯାଇଥିଲେ। ଏହାପରେ ନଳ ରାଜା ରାଜ୍ୟ ହରାଇ ଭୀମି ରାଜା ରାଜ୍ୟରେ ଦାସ ହୋଇ ରହିଥିଲେ ଏବଂ ସେହି ବର୍ଷ ପୁଣି ରାଣୀ ଦମୟନ୍ତୀ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାରରେ ସୁଦଶା ବ୍ରତ ପାଳନ କରିଥିଲେ। ଏହା ଫଳରେ ରାଜା ନଳ ତାଙ୍କର ଧନଧାନ୍ୟ ଏବଂ ରାଜ୍ୟ ଫେରି ପାଇଥିଲେ। ଏହିପରି ଭାବରେ ମର୍ତ୍ତ୍ୟ ମଣ୍ଡଳରେ ସମସ୍ତେ ମା ଲକ୍ଷ୍ମୀଙ୍କର ମାହାତ୍ମ୍ୟ ଜାଣିବାକୁ ପାଇଲେ ଏବଂ ମର୍ତ୍ତ୍ୟ ମଣ୍ଡଳରେ ପ୍ରତ୍ୟେକ ସଧବା ନାରୀ ଏହି ସୁଦଶା ବ୍ରତ କରିବାକୁ ଲାଗିଲେ। ତେବେ ଆସନ୍ତୁ ଜାଣିବା ଏହି ସୁଦଶା ବ୍ରତର ନିୟମାବଳୀ। ଏହି ସୁଦଶା ବ୍ରତ କାହାକୁ ଦାନ କରାଯାଏ ନାହିଁ ଏବଂ ଏହି ବ୍ରତର ଭୋଗ ମଧ୍ୟ ବାହାର ଲୋକଙ୍କୁ ଦିଆଯାଏ ନାହିଁ। ଏହି ବ୍ରତରେ ଗୋଟିଏ ହଳଦିଆ ସୂତାରେ 10ଟି ନାମରେ ମା ଲକ୍ଷ୍ମୀଙ୍କର 10ଟି ଗଣ୍ଠି ଦେଇ ନାରୀମାନେ ଡାହାଣ ହାତରେ ବାନ୍ଧିଥାନ୍ତି। ଆସନ୍ତୁ ଜାଣିବା ଏହି 10ଟି ଗଣ୍ଠିର ନାମ ବିଷୟରେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୂର ଦୁଲୁଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ ଏବଂ ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏବେ ଆସନ୍ତୁ ଜାଣିବା ଏହାର ପୂଜା ବିଧି ବିଷୟରେ। ସୁଦଶା ବ୍ରତ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଘରଦ୍ୱାର ପରିଷ୍କାର କରି ଝୋଟି ଚିତା ଦିଆଯାଏ। ମା ଲକ୍ଷ୍ମୀ ପରିଷ୍କାର ଘର ଏବଂ ଚିତା ଦେଖି ଖୁବ୍ ପ୍ରସନ୍ନ ହୋଇଥାନ୍ତି। ଏହି ବ୍ରତ ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥାଏ। ପ୍ରଥମେ ମା ଲକ୍ଷ୍ମୀଙ୍କର ପାଦ ପୂଜା ବା ବାଳଭୋଗ କରାଯାଇଥାଏ। ଏଥିରେ ମା ଲକ୍ଷ୍ମୀଙ୍କୁ ଘରକୁ ଆମନ୍ତ୍ରଣ କରାଯାଇଥାଏ। ଦ୍ୱିତୀୟରେ ଅନ୍ନଭୋଗ ଏବଂ ମଣ୍ଡା ପିଠା ଭୋଗ କରାଯାଇଥାଏ। ଏହି ବ୍ରତରେ ପ୍ରତ୍ୟେକଟି ଜିନିଷ 10 ଗୋଟି ବ୍ୟବହାର କରାଯାଇଥାଏ, ଯେମିତିକି 10 ବହ୍ନି ମୁରୁଜ, 10ଟି ପଦ୍ମ ଫୁଲର ପାଖୁଡ଼ା ଝୋଟି ସାହାଯ୍ୟରେ ଅଙ୍କା ଯାଇଥାଏ, 10 ଗୋଟି ଦୁବ, 10 ଗୋଟି ବରକୋଳି ପତ୍ର, 10ଟି ଫୁଲ
10 ଗୋଟି ଅଖଣ୍ଡିତ ଚାଉଳ, 10ଟି ମଣ୍ଡା ମଧ୍ୟ ବ୍ୟବହାର କରାଯାଇଥାଏ। ସର୍ବଶେଷରେ ମା ଲକ୍ଷ୍ମୀଙ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ ନୈବେଦ୍ୟ ଅର୍ପଣ କରିସାରିବା ପରେ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ବହି ପାଠ କରାଯାଇଥାଏ। ଏହା ଥିଲା ସୁଦଶା ବ୍ରତ ବିଷୟରେ କିଛି ଜାଣିବା କଥା। ଆଗକୁ ଆସୁଛି ସୁଦଶା ବ୍ରତ। ଆପଣମାନଙ୍କୁ ମୋ ତରଫରୁ ସୁଦଶା ବ୍ରତର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ରହୁଛି। ଜୟ ଜଗନ୍ନାଥ।